ପିଲା ବି ପାସ୍ କରି ସବୁ ସୁଯୋଗ କଲିକତା ଆଉ ତମେ ତ ଆସୁଛ ମାସ ପଢିବ ମଧୁବାବୁ ପଢା ହଉଛି ଫାଷ୍ଟ ଦିନ ଫାଷ୍ଟ କ୍ଲାସ ହେଲା ତମେ ଆସୁଥିଲ କରିଛି ଗୋଟେ ବେଚ କରିଛି ତାକୁ ଘରେ ପଢି ନବ ହେଲା ଟଙ୍କା ଥିବ ସେତେବେଳେ ଆଉ ଏବେ ପାଇଁ ଘରେ ପଢିଦେବ ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାହାଯ୍ୟ
ସୁଇସାଇଡ୍ କରିବାକୁ ଘରେ ପଦକ୍ଷେପ ନେଇଯାଇଛି, ସେମାନଙ୍କୁ ମଧ୍ୟ ସେମାନେ ନେଇ କାଉନ୍ସିଲିଂ କରନ୍ତି କରିବା ପାଇଁ ସବୁ ହତ୍ୟା ହେଲା କି କିଛି ନା, ପ୍ରଥମେ ସେମାନେ କାଉନ୍ସିଲିଂ କରନ୍ତି। ତ ସେଇ ସେ ଗୋଟେ ଡିପାର୍ଟମେଣ୍ଟ ଥାଏ, ତ ସେଇ କାଉନ୍ସିଲିଂ ର ବିଧି କାଉନ୍ସିଲିଂ ଇଏ କଣ କରୁଥିଲେ, ଅନୁବାଦକ ବୋଲି ନିଯୁକ୍ତି ପାଇଥିଲେ ଅନୁବାଦକ ଭାବରେ। ଅନୁବାଦ କଣ, ଟ୍ରାନ୍ସଲେଟର, ଗୋଟେ ଭାଷାରୁ ଅନ୍ୟ ଗୋଟେ ଭାଷାରୁ, ସପୋଜ ସେ ଲୋକ ଥିବେ ଇଂରେଜୀ ଆଉ ସାମ୍ନା ବାଲା ଥିବେ ଓଡ଼ିଆ, ତ ଏମାନେ ତାଙ୍କ ଭାଷା ବୁଝିପାରୁନଥିଲେ, ସେମାନେ ଆଙ୍କ ଭାଷା ବୁଝିପାରୁନଥିଲେ। ଆଙ୍କ କାମ ଥିଲା ଯେ ମଧ୍ୟରେ ରହିକି ଇଂଲିଶ ଭାଷାରେ ସେମାନେ କହିବେ, ତାକୁ ଓଡ଼ିଆ ଭାଷାରେ ଲୋକମାନଙ୍କୁ ବୁଝେଇବେ। ଲୋକମାନେ ଯୋଉଟା ଓଡ଼ିଆ ଭାଷାରେ ପ୍ରତ୍ୟୁତ୍ତର ଦେବେ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଜଜ୍ ମାନଙ୍କୁ, କାଉନସିଲର ମାନଙ୍କୁ ପଠେଇବା। ସେଇ କାମରେ ନିଯୁକ୍ତି ହେଇଥିଲେ, ସେ ଓଡ଼ିଆ କାଗଜପତ୍ର ଇଂରାଜୀ ଭାଷାରେ ଅନୁବାଦ କରିଥିଲେ। ଯୋଉ ଓଡ଼ିଆ ଓଡ଼ିଆର ଲୋକମାନେ ଯୋଉ ମାନେ ଥିବେ, ସେମାନେ ତ ଓଡ଼ିଆରେ ଲେଖିକି ଦେବେ ନା, ତ ସେଇ ଓଡ଼ିଆ କାଗଜପତ୍ର ଯୋଉ ଆସେ ଜନସେବୀ ପାଖକୁ, ସେଠି ମଧୁବାବୁ ସେଇ ଯୋଉ ଓଡ଼ିଆ କାଗଜପତ୍ରକୁ ଇଂରାଜୀରେ ବୁଝିକି ବୁଝାଉଥିଲେ ଅନୁବାଦ କରିଥିଲେ, କାରଣ ଯେହେତୁ ସେ ଇଂରାଜୀରେ ସ୍ନାତକ କରିଥିଲେ, ଇଂରାଜୀରେ ଉଚ୍ଚ ଶିକ୍ଷା ଲାଭ କରିଥିଲେ, ସେଥିପାଇଁ ଇଂରାଜୀ ଭାଷାରେ ସେ ଅନୁବାଦ କରିଥିଲେ। କଲିକତାରେ ଅବସ୍ଥାନ କାଳରେ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଶା ମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାରର କଳ୍ପନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। କଲିକତାରେ ଯେତେବେଳେ ସେ ଅବସ୍ଥାନ କରୁଥିଲେ, କଲିକତାରେ ଯେତେବେଳେ ସେ ରହୁଥିଲେ, ସେଇ ସମୟରେ ଓଡ଼ିଶାରେ ଆଉ କଲିକତାର ପ୍ରବାସୀ ଓଡ଼ିଆ ମାନଙ୍କର, ମାନେ ସେମାନେ ଓଡ଼ିଆ ଥିବେ, ପ୍ରବାସୀ ଓଡ଼ିଆ ଥିବେ, କଲିକତାରେ ରହୁଥିବେ କିନ୍ତୁ ସେମାନେ ତାଙ୍କର ପୂର୍ବପୁରୁଷ ଓଡ଼ିଆ ଥିବେ, ବା ସେମାନେ ଓଡ଼ିଆ ଥିବେ, ଯାଇକି ରହୁ ରହୁ ରହିଯାଇଥିବେ, କିନ୍ତୁ ପୂର୍ବରୁ ତାଙ୍କର ଭାଷା ଶୈଳୀ ସବୁ କଣ, ଜନ୍ମ ଓଡ଼ିଶାର, ସେ ଓଡ଼ିଆ ଲୋକ, ତାଙ୍କ ଟାଇଟେଲ ଥିବ ଓଡ଼ିଆ, କିନ୍ତୁ ସେ ପ୍ରବାସରେ ରହୁଥିବେ ବା ଆଉ ଗୋଟେ ରାଜ୍ୟରେ ରହୁଥିବେ। କଲିକତାରେ ରହୁଥିବା ଓଡ଼ିଆ ପ୍ରବାସୀ ଏବଂ ଓଡ଼ିଶା ମାନେ ଓଡ଼ିଶାବାସୀର ମଧ୍ୟରେ ଶିକ୍ଷାର ବିସ୍ତାର କଳ୍ପନା ମଧୁସୂଦନ ହୃଦୟରେ ଜାଗ୍ରତ ହୋଇଥିଲା। କେଉଁଭଳି ଭାବରେ କଲିକତାରେ ରହୁଥିବା ପ୍ରବାସୀ ଓଡ଼ିଆ ଆଉ ଆମ ଓଡ଼ିଶାର ଲୋକମାନଙ୍କର ଶିକ୍ଷାର କିଭଳି ବିସ୍ତାର ହେବ, ସେମାନେ କେଉଁଭଳି ଭାବରେ ଅଧିକ ଉଚ୍ଚ ଶିକ୍ଷା ଲାଭ କରିବେ, ତା ପ୍ରତି ମଧୁବାବୁ ବହୁତ ଯତ୍ନଶୀଳ ଥିଲେ। ସେତେବେଳେ କଲିକତାର ନଗରରେ ଯେଉଁ ଓଡ଼ିଆ କର୍ମୀ ମାନେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଅବସ୍ଥାନ କରୁଥିଲେ, ସେମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର ଲାଗି ସେ ଅନେକ ଗୁଡ଼ିଏ ମତ୍ସ୍ୟ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେତେବେଳେ ମଧୁବାବୁଙ୍କ ସମୟରେ, ଯେତେବେଳେ ମଧୁବାବୁ କଲିକତାରେ ଅବସ୍ଥାନ କରିଥିଲେ, କଲିକତାରେ ଥିଲେ, ସେଇ ସମୟରେ କଲିକତା ନଗରୀ, କଲିକତା ଗୋଟେ ବଡ ନଗରୀ, ବହୁତ ଓଡ଼ିଆ ଲୋକ ଯାଇ ସେଠି କାମ କରନ୍ତି, ନିଜର ଜୀବିକା ନିର୍ବାହ ପାଇଁ ସେମାନେ କଲିକତା ଯାଆନ୍ତି, କାମ ଖୋଜନ୍ତି, ଶିକ୍ଷା କାମ ହଉ, ପାଣିପାଗ ହଉ, ଚାକିରି ହଉ, ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ହୁଅନ୍ତି ଯାଇ କଲିକତାରେ। ଓଡ଼ିଶାରେ କାହିଁକି ନାହିଁ, ଓଡ଼ିଶା ଆମର ସାଧାରଣତଃ କୃଷି ପ୍ରଧାନ, ବେଶୀ କଣ ଜମିବାଡି ଚାଷବାସ, ଯୋଉମାନେ ଚାଷବାସ ନ କରିପାରିବେ ସେମାନେ ପ୍ରବାସକୁ ଯାଉଛନ୍ତି କଲିକତା ପଳେଇଲେ ଖଟିବା ପାଇଁ। ତ ଯେଉଁ ଲୋକମାନେ କଲିକତା ନଗରୀ ଯାଇଥିଲେ, ଯୋଉ ଓଡ଼ିଆ କର୍ମୀ ମାନେ ନିଜର ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ, ସେଇମାନଙ୍କର ଶିକ୍ଷାର ବିସ୍ତାର ପାଇଁ, ସେମାନେ କେମିତି ଅଧିକ ଶିକ୍ଷା ପାଇପାରିବେ, ତାଙ୍କ ପାଇଁ ସେ ଅନେକ ଗୁଡ଼ିଏ ନୈଶ ବିଦ୍ୟାଳୟ ତିଆରି କରିଥିଲେ। ନୈଶ ବିଦ୍ୟାଳୟ ମାନେ ଯୋଉ ସ୍କୁଲ ଗୁଡାକ ରାତ୍ରିରେ ଓପନ ହୁଏ, ରାତିରେ ଖୋଲା ହୁଏ, ରାତିରେ ପାଠ ପଢା ହୁଏ, ଯେହେତୁ ଏଇ ଲୋକମାନେ କାମ କରୁଥିଲେ ନା, ଜୀବିକା ନିର୍ବାହ ପାଇଁ କଲିକତା ନଗରକୁ ଯାଇଥିଲେ, ତ ଦିନରେ ବେଶୀ ପାଠ ପଢିପାରିବେନି, ତାଙ୍କୁ ଉଚ୍ଚ ଶିକ୍ଷା କେମିତି ଦିଆ ହବ, ନୈଶ ବିଦ୍ୟାଳୟ ମାଧ୍ୟମରେ। ସେଇଥିପାଇଁ କି ନୈଶ ବିଦ୍ୟାଳୟ ଖୋଲା ହେଇଥିଲା, ଯୋଉ ବିଦ୍ୟାଳୟରେ ରାତିରେ ଶିକ୍ଷାଦାନ କରାଯାଏ। ଏବେ ବି କେତେ ଜାଗାରେ ଅଛି ଇଭିନିଂ କଲେଜ, ଇଭିନିଂ ସ୍କୁଲ, ସେମାନେ ୱାର୍କିଂ ଲୋକମାନେ ପଢୁଛନ୍ତି, କାମ କରୁଛନ୍ତି, ସେମାନେ ଆଉ ଦିନରେ ତ ଅଫିସ ନକଲେ ଦରମା ମିଳିବନି, ଯଦି ଦରମା ମିଳିବନି ତାହେଲେ ସେ ପାଠ ପଢିକି ଆଉ ଉଚ୍ଚ ଶିକ୍ଷା କରିବା ପାଇଁ ପଇସା କୋଉଠୁ? ବହୁତ ଲୋକ ଅଛନ୍ତି, ସମସ୍ତେ ତ ଆଉ ବାପା ମା ସମସ୍ତଙ୍କୁ ଦଉନା, ଦେଇପାରୁନଥିବେ ନା, ବହୁତ ଅଛନ୍ତି ହାୟର ଷ୍ଟଡି କରୁଛନ୍ତି। ଏବେ ନୈଶ ବିଦ୍ୟାଳୟ କମିଗଲାଣି, କାରଣ ନୈଶ ବିଦ୍ୟାଳୟ ଭାଙ୍ଗିଗଲା ଧୀରେ ଧୀରେ, ପିଲାମାନେ ଆଉ କାମ କରୁନାହାନ୍ତି, ପିଲାମାନେ ତ ଦିନରେ ସ୍କୁଲ ଯାଇପାରିବେ। କଲେଜ ଗୁଡାକ ଅଛି କେନ୍ଦ୍ରାପଡ଼ାରେ ଆଉ କେତେ ଜାଗାରେ କଲେଜ ଅଛି, ଇଭିନିଂ କଲେଜ ହେଲା, କୋଉ ଜାଗାରେ ଇଭିନିଂ କଲେଜ ଅଛି, ଦିନ ସାରା ଯୋଉମାନେ ସବୁ କାମ କରୁଛନ୍ତି, ୱାର୍କିଂ ଲେଡି ହୁଅନ୍ତୁ, ୱାର୍କିଂ ପର୍ସନ ପିଲା ହୁଅନ୍ତୁ, କାରଣ ପ୍ଲସ ଥ୍ରୀ ତ ଜଣେ କାମ କରିକି କରିପାରିବ, ଟେନ୍ଥ ପରେ ଯଦି ବହୁତ ଲୋକ ଚାକିରି କରୁଛନ୍ତି, ବହୁତ କାମ କରୁଛନ୍ତି, ଛୋଟ ଚାକିରି ହେଲେ ବି କିରାଣୀ ଚାକିରି ହଉ କି ଯାହା ବି ହଉ କରୁଛନ୍ତି, ପ୍ଲସ ଟୁ ପରେ ବି କରୁଛନ୍ତି, ତାପରେ ଯଦି ପାଠଟା ପଢା ହୁଏ ସେମାନେ ପ୍ରାୟ ଇଭିନିଂ କଲେଜ ଯାଇକି ନା ପାଠ ପଢନ୍ତି। ତ ସେଇଭଳି ସେଠି କଣ ହଉଥିଲା, ସେ ନୈଶ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ଯୋଉମାନେ କର୍ମଠ ଲୋକ କାମ କରୁଛନ୍ତି ଆସିକି ସେମାନଙ୍କର ଶିକ୍ଷାର ଉନ୍ନତି ପାଇଁ। ହଁ, ଯୋଉମାନେ କାମ କରନ୍ତି
ବଙ୍ଗାଳୀ ଓକିଲ ମାନେ ବହୁତ ଥିଲେ ନା ଓଡ଼ିଶାର ସମସ୍ତ ଜିଲ୍ଲାରେ, ଖାଲି ଯେ କଟକ ଜିଲ୍ଲା ନୁହେଁ, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବଙ୍ଗାଳୀ ଓକିଲ ମାନଙ୍କର ଆଧିପତ୍ୟ ଥିଲା, କାରଣ ଓଡ଼ିଆ ଓକିଲ କେହି ନଥିଲେ, ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ଓକିଲ ହେଇକି ଆସିଲେ, ତେଣୁ ସେତେବେଳେ ବଙ୍ଗାଳୀ ଓକିଲ ମାନେ ଅଧିକ ଥିଲେ। ସବୁ ଜିଲ୍ଲା ଓଡ଼ିଶାର ସମସ୍ତ ଜିଲ୍ଲାରେ ବଙ୍ଗାଳୀ ଓକିଲ ମାନେ ତାଙ୍କର ପ୍ରତିପତ୍ତି ସ୍ଥାପନ କରିଥିଲେ, ଆଧିପତ୍ୟ ସ୍ଥାପନ କରିଥିଲେ। ଯାହା ଟିକେ ହେଲା ଲୋକମାନଙ୍କର କେସ୍ ଆସିଲେ ସବୁ ସେମାନେ ହ୍ୟାଣ୍ଡେଲ କରିକି ପଇସା ଯାହା ନଉଥିଲେ। ବଙ୍ଗାଳୀ ମାନେ ଓଡ଼ିଆ ମାନଙ୍କୁ ନେବେ ନା, ସେତେବେଳେ ହାକିମ ମାନେ କିଏ ମୁଣ୍ଡ ଆସିବେ ତତେ ବାଣ୍ଟି ପକେଇବ। ସେତେବେଳେ ହାକିମ ମାନେ ମଧ୍ୟ ବଙ୍ଗାଳୀ, କେବଳ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ ଏବଂ କମିଶନର ଥିଲେ ସାହେବ। ତ ସେତେବେଳେ ଖାଲି ଓକିଲ ନୁହେଁ, ମାଜିଷ୍ଟ୍ରେଟ ଥିଲେ, ହାକିମ ମାନେ ମଧ୍ୟ ବଙ୍ଗାଳୀ ଥିଲେ। ମାନେ ଓଡ଼ିଆ ଲୋକ ଏତେ ପାଠ ପଢିବା ପାଇଁ ଅପରଚୁନିଟି ପାଉନଥିଲେ, ପଢୁନଥିଲେ, କାରଣ ଯୋଉମାନେ ପାଠ ନ ପଢିବ ସେ କେମିତି ଗୋଟେ ଗୋଟେ ଜାଗାରେ କିଏ ଓକିଲ କି କିଏ କଣ ହବ କେମିତି ହେଇପାରିବନି। ସେଥିପାଇଁ ସେତେବେଳେ ପ୍ରାୟ ଓକିଲ ମାନେ ବଙ୍ଗାଳୀ ଥିଲେ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ସମେତ ସରି ତମର କଟକ ନୁହଁ, କଟକ ସମେତ ଓଡ଼ିଶାର ଯେତେ ସାରା ଜିଲ୍ଲା ଅଛି ସବୁ ଜିଲ୍ଲାରେ ପ୍ରାୟତଃ ବଙ୍ଗାଳୀ ଓକିଲ ଥିଲେ। ଖାଲି ସେତିକି ନୁହେଁ, ଆଉ କିଏ ଥିଲେ, ହାକିମ ମାନେ ମଧ୍ୟ ବଙ୍ଗାଳୀ ଥିଲେ। ବଡ ବଡ ହାକିମ, ବଡ ବଡ ଉପର ଲେଭେଲ ଅଫିସର ମାନେ ମଧ୍ୟ ବଙ୍ଗାଳୀ ଥିଲେ। କେବଳ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ ଏବଂ କମିଶନର ଥିଲେ ସାହେବ। ସାହେବ ମାନେ ସାହା ବାପା, ମାନେ ବଡ ବଡ ଅଫିସର, ଉଚ୍ଚ ପଦସ୍ଥ କର୍ମଚାରୀ ଆମେ ଡାକନ୍ତି ବଡ। ଏଥିରେ ଗାଁ ଗହଳି ଲୋକମାନେ ଆମର କୋର୍ଟ ଭିତରର ସବୁ ମାଜିଷ୍ଟ୍ରେଟ ପାରିଷ ସେମାନଙ୍କୁ ସବୁ ସାହେବ ଡାକିବେ, ହାକିମ ସାହେବ ଏମିତି ସବୁ ଡାକୁଥିଲେ। ଏବେ ଆମେ କଣ ଡାକୁଛେ, ଆମେ ତାଙ୍କୁ ଗୋଟେ ଗୋଟେ ଜାଣିଗଲେଣି, ତାର ନାଁ ଜାଣିଗଲେଣି, ଇଂଲିଶ ନାଁ ଜାଣିଗଲେଣି, ଓଡ଼ିଆ ନାଁ ଜାଣିଗଲେ, ଟିକେ ଇଭେନ୍ କୋର୍ଟ ଫୋର୍ଟ ପିନ୍ଧା ଲୋକ ଟିକେ ଉଚ୍ଚ ନର୍ମାଲ ଲୋକ ଠାରୁ, ସାଧାରଣ ପ୍ୟାଣ୍ଟ ସାର୍ଟ ପୋଷାକ ପିନ୍ଧିବା ଲୋକ ଠାରୁ ଟିକେ ଯଦି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଇରନ୍ ଫାଇରନ୍ ପିନ୍ଧିକି ଦେଇକି ଟାଇ ଫାଇ ବାନ୍ଧିକି ଆସିଲେ ସିଏ ହାକିମ ସାହେବ। ଆଉ ସେମାନେ ଥିଲେ କଣ, କେବଳ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ ଏବଂ କମିଶନର ଥିଲେ ସାହେବ। ପୋଲିସ ପ୍ରଥମ ଅବସ୍ଥାରେ ମଧୁସୂଦନଙ୍କୁ କେତେକ ଦଣ୍ଡ ବିକ୍ଷୋଭ ନିର୍ଯାତନା, ସେ ଯେତେବେଳେ ପ୍ରଥମ କରି ଆସିଛନ୍ତି, ଯେହେତୁ ସମସ୍ତେ ନନ୍ ଓଡ଼ିଆ ବଙ୍ଗାଳୀ, ଓକିଲ ବଙ୍ଗାଳୀ, ସାହେବ ବଙ୍ଗାଳୀ, ସମସ୍ତେ ବଙ୍ଗାଳୀ, ଇଏ ଯେତେବେଳେ ପ୍ରଥମ କରି ଓଡ଼ିଆ ପ୍ରଥମ ଅବସ୍ଥାରେ ମଧୁସୂଦନ ଆସିଥିଲେ, ଓକିଲାତିରେ ପାଦ ଦେଇଥିଲେ, ସମସ୍ତେ ବଙ୍ଗାଳୀ, ଯେତେବେଳେ ଗୋଟେ ଜାଗାରେ ତମେ ସବୁ ଓଡ଼ିଆ ଲୋକ ଅଛ ହଁ, ଗୋଟେ ସପୋଜ ନନ୍ ଓଡ଼ିଆ ଲୋକ କି ଆସିଗଲା ଜଣେ ଲୋକ, କିନ୍ତୁ ସିଏ ତମଠୁ ବେଷ୍ଟ ହଉଥିବ, ତମଠୁ ଭଲ ପାଠ ପଢୁଥିବ, ସବୁ କରୁଥିବ, ତ ତମର ସେଠି ସମସ୍ତେ ଯେହେତୁ ଗୋଟେ ଯାହା ବି ହେଲେ ତା ପ୍ରତି ଗୋଟେ ଭାବନା ରହିବ, ଆଉ ସାଙ୍ଗେ ସାଙ୍ଗେ ସାଙ୍ଗ କରିଦବ କି, କେବେ ସାଙ୍ଗ କରିବନି, ସାଙ୍ଗେ ସାଙ୍ଗ ତୁ ଜାଣିଛୁ ସେଟା କୁହନ୍ତି, କିନ୍ତୁ ସାଙ୍ଗ କେବେ କରନ୍ତି ନା, ରାଗିଙ୍ଗ ତ ତାହେଲେ ଉଠିଲେ ସାର୍, କି ତମକୁ ଗୋଟେ ନୂଆ ପିଲା ଆସିଲେ, ତମେ ଇନଷ୍ଟିଚ୍ୟୁଟ ପିଲା ଏକଜୁଟ ହେଇକି ଅଛ, ମାସ ଦୁଇ ମାସ ହେଇକି କ୍ଲାସ କରୁଛ, ନୂଆ ଇନଷ୍ଟିଚ୍ୟୁଟ ପିଲା ଗୋଟେ ଆସିଲେ, ଯଦି ସେ ଟିକେ ଆଡଭାନ୍ସ ଥିବ ତାକୁ ଫାଷ୍ଟ ଫାଷ୍ଟ କିଛି ନା କିଛି କମେଣ୍ଟ ପାସ୍ ହବ, କିଛି କମେଣ୍ଟ ଯିବ, କିଛି ମାନେ ବ୍ୟଙ୍ଗାତ୍ମକ କଥା ଯିବ, ତାପରେ ଯାଇକି ତା ସାଙ୍ଗ ହବ, ସାଙ୍ଗେ ସାଙ୍ଗେ କିଏ ତମ ସାଙ୍ଗ ଇମିଡିଏଟଲି କଣ ତା ସାଙ୍ଗ ହେଇଯିବ ହବନି ନା। ତ ସେଇଭଳିଆ ଯେତେବେଳେ ସେ ଯୋଉ ମାହୋଲଟା ଥିଲା, ବେଙ୍ଗଲୀର ମାହୋଲଟା ଥିଲା, ଇଏ ତ ପ୍ରଥମ ଓଡ଼ିଆ ଓକିଲ ଯାଇକି ଓକିଲାତି କରିବା ପାଇଁ ସେଠି ପାଦ ଦେଲେ, ସେଠି କଣ ହେଲା ବହୁତ ବ୍ୟଙ୍ଗ ବିକ୍ଷୋଭ ନିର୍ଯାତନା ତାଙ୍କୁ ସହିବାକୁ ପଡିଥିଲା, ବହୁତ କଟୁ କଥା, କମେଣ୍ଟ ଟାଇପ୍ର କଥା, ବ୍ୟଙ୍ଗାତ୍ମକ କଥା ବୋଲି ତାଙ୍କୁ କୁହାଯାଇଥିଲା, ତାଙ୍କୁ କହିଥିଲେ, ନିର୍ଯାତନା ଦେଇଥିଲେ, ସେ ସବୁ ତାଙ୍କୁ ସହିବାକୁ ପଡିଥିଲା, କେତେ ନିରାଶ ବାଣୀ ଶୁଣିବାକୁ ପଡିଥିଲା, ନିରାଶ ବାଣୀ ମାନେ ତାଙ୍କ ମନକୁ ହଟ୍ କଲା ଭଳିଆ, କିଛି କରିପାରିବନି, ନିରାଶ କରିଦେବେ, ତାଙ୍କୁ ଲାଗିବ ଯେ ନାଇଁ ମୁଁ କିଛି କରିପାରିବିନି, ଏମିତି ଫିଲ୍ କରିବେ କଥାବାର୍ତ୍ତା କରିକି, ତାଙ୍କୁ ନିଜକୁ ଲାଗିବ ଯେ ତମକୁ କିଏ ଗୋଟେ ଏମିତି କଥା କହିବ ଯେ ତୁ କୋଉ କାମ କରିପାରିବୁ, ମୁଁ କିଛି କରିପାରିବିନି, ତୁ ନିରାଶ କରିଦିଅନ୍ତି, ତାଙ୍କୁ ମଧ୍ୟ ସେମିତି କରିବାକୁ ପଡୁ, ବହୁତ ଲୋକ କରିଥିଲେ, ସେସବୁ ମଧ୍ୟ ସେ ସହିବାକୁ ପଡିଥିଲା, କିନ୍ତୁ ସେଥିପ୍ରତି ଦୁଃଖ ନ କରି ସେ ନିଜର କର୍ତ୍ତବ୍ୟ ସମ୍ପାଦନାରେ ସତତ ବସିଥିଲେ। ସେ ଯୋଉ ଗଭର୍ଣ୍ଣମେଣ୍ଟ ସେସବୁ ଯୋଉ ତାଙ୍କୁ ନିରାଶବାଦୀ କଥାବାର୍ତ୍ତା, ବ୍ୟଙ୍ଗାତ୍ମକ କଥାବାର୍ତ୍ତା, ସେସବୁ ତାଙ୍କୁ କିଛି ପ୍ରଭାବ ପକାଇ ନଥିଲା, ତାକୁ ସବୁ ଭୃକ୍ଷେପ ନ କରି ସେ ନିଜ କର୍ତ୍ତବ୍ୟ ସମ୍ପାଦନାରେ ଆଗକୁ ସତର୍କ ରଖିଥିଲେ, ନିଜ କର୍ତ୍ତବ୍ୟ ଯାହା ସେ ଓକିଲାତି ପଢିକି ଆସିଛନ୍ତି ଓକିଲ କହିବା ପାଇଁ, ତେଣୁ ସିଏ ତାଙ୍କ କାର୍ଯ୍ୟରେ ସବୁବେଳେ ବ୍ରତି ରହୁଥିଲେ, ଏଇଟା କହିଲେ କିଛି ନାହିଁ, ସେ ତାଙ୍କୁ କିଛି ଫରକ ପଡୁନଥିଲା, ବ୍ରତ
ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତି ପ୍ରତିଷ୍ଠା ଲାଭ କରିବାକୁ ବସେ ତାର ବହୁ ଶତ୍ରୁ ବାହାରନ୍ତି, କିନ୍ତୁ ଦିନେ ସେମାନଙ୍କୁ ତାଙ୍କର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡେ। ସେତେବେଳେ ଗୋଟେ ପ୍ରତିଭାଶାଳୀ ବ୍ୟକ୍ତି ଥାଏ, ନୂଆ କରି ବାହାରି ଥାଏ, କିଛି ତା ପାଖରେ ଗୋଟେ ଭଲ ଗୁଣ ଥାଏ, ତାକୁ କିନ୍ତୁ ବହୁତ ଜିନିଷ ସହିବାକୁ ପଡେ, କାରଣ ସମସ୍ତେ ସହଜରେ ତାକୁ ଆକ୍ସେପ୍ଟ କରନ୍ତିନି, ତେଣୁ କରିକି ନା ତାକୁ ବହୁତ କଷ୍ଟ ସହିବାକୁ ପଡେ। କିନ୍ତୁ ଯେତେବେଳେ ଏନ୍ ମୋମେଣ୍ଟରେ ସିଏ ଗୋଟେ ଉପର ଲେବୁଲରେ ପହଞ୍ଚିଯିବ, ଗୋଟେ ଉଚ୍ଚ ପଦରେ ପହଞ୍ଚିଯିବ, ସେତେବେଳେ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ଯେ ଗୋଟେ ସ୍କୁଲରେ କ୍ଲାସରୁମରେ ଜଣେ ଭଲ ପାଠ ପଢୁଥିବ, କ୍ଲାସରେ ମିଶିକି ସବୁବେଳେ ପାଠ ପଢୁଥିବ, ସମସ୍ତେ ସେତେବେଳେ ଜାଣୁଥିବ ଯେ ସିଏ ଭଲ ହଉଛି, ଟିଚର ମାନେ ତାକୁ ଭଲ ପାଉଥିବେ, କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଚାଲିବ କି କଣ ହେଲ ଯେ ସେ ପିଲାଟାକୁ ତାକୁ କାଇଁ ସାର୍ ବେଶୀ ଭଲ ପାଉଛନ୍ତି, ଯେହେତୁ ସେ ଭଲ ପାଠ ପଢୁଛି ବୋଲି ତାକୁ ସମସ୍ତେ ଭଲ ପାଉଛନ୍ତି, ସେଇଟା ପିଲାମାନଙ୍କ ମୁଣ୍ଡରେ ପଶିବନି। ନାଇଁ ସାର୍ ତାକୁ ଭଲ ପାଉଛନ୍ତି, ଏ ସାର୍ ଏ ସାର୍ ଏ ମ୍ୟାଡମ୍ ସେ ପିଲା କାଇଁ ଏତେ ଭଲ ପାଉଛନ୍ତି, ଆମ ମାନଙ୍କ ପାଇଁ ଆଟେନସନ୍ ଦଉନାହାନ୍ତି, ଏମିତି ଆସିବ। ତେଣୁ ତାକୁ ହଇରାଣ କରିବା ପାଇଁ କିଛି ନା କିଛି ଛୋଟ ମୋଟ ପଦକ୍ଷେପ ମଧ୍ୟ ପିଲାମାନେ ନେଇଯିବେ। ଯେତେବେଳେ ସିଏ ବଢିକି ପାଠ ପଢିକି ଗୋଟେ ବଡ ଜାଗାରେ ଉନ୍ନତିରେ ପହଞ୍ଚିଯିବ, ଗୋଟେ ଅଫିସର ହେଇଯିବ, ତାକୁ ସେତେବେଳେ ଲକ୍ଷ ଲକ୍ଷ ଲୋକ ସମ୍ମାନ କରିବେ। ସେଇଥିପାଇଁ କହିଲି ଯୋଉମାନେ ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ସେ ତାର ଶକ୍ତି ପ୍ରତିଷ୍ଠାରେ ଲାଭ କରିବାରେ ସମୟଟା ଯାଇଥାଏ, ଧୀରେ ଧୀରେ ଉପରକୁ ଉପରକୁ ଉଠିଥାଏ, ସେତେବେଳେ ତାର ବହୁତ ଶତ୍ରୁ ଥାନ୍ତି, ତାକୁ ଗଳାଇ ପକେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଗୋଟେ ସମୟରେ ସେ ଯେତେବେଳେ ସେଇ ସବୁ ଜିନିଷକୁ ପାର କରି ଉପରକୁ ଉଠିଯାଏ, ସେତେବେଳେ କିନ୍ତୁ ତାକୁ ସମସ୍ତେ ସମ୍ମାନ ଦୃଷ୍ଟିରେ ଦେଖିଲେ ଆଉ ନିଜକୁ ନତମସ୍ତକ ହୁଅନ୍ତୁ ମାନେ ମୁଣ୍ଡ ତଳକୁ ନାଇଁକି ନମସ୍କାର ମଧ୍ୟ କରନ୍ତି। ମଧୁବାବୁ ନିଜର ବିଦ୍ୟା ବୁଦ୍ଧି ଶକ୍ତି ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଦିନେ କଟକରେ ଓକିଲ ସମାଜରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ତାଙ୍କର ଏତେ ଭଲ ବୁଦ୍ଧି ଥିଲା, ପ୍ରଖର ବୁଦ୍ଧି ବିଦ୍ୟା ବଳରେ ସେ କଣ ଆଉ ଶକ୍ତି ସାମର୍ଥ୍ୟ ଅଧ୍ୟବସାୟ ବଳରେ ସେ କଣ କରିଥିଲେ, ଓକିଲ ସମାଜ କଟକରେ ଯୋଉ ଓକିଲ ସମାଜରେ ସେ ଆସିକି ଜଏନ କରିଥିଲେ, ସେଠି ସମସ୍ତଙ୍କଠୁ ଶୀର୍ଷ ସ୍ଥାନ ଅଧିକାର କରିଥିଲେ, ସମସ୍ତ ଉପରେ ଆସିକି ରହିଥିଲେ, ସବା ଉପରେ ଆସିକି ସେ ରହିଥିଲେ, କେମିତି ତାଙ୍କ ବିଦ୍ୟା ବୁଦ୍ଧି ବଳରେ। ବହୁତ ଜଟିଳ ମକଦ୍ଦମାରେ ସେ ନିଜର ଆଇନ ଜ୍ଞାନ ଓ ଅସାଧାରଣ ଶକ୍ତିର ପରିଚୟ ଦେଇଥିଲେ। ବହୁତ ଜଟିଳ ମକଦ୍ଦମା ଯୋଉ କେସ୍ ଲାଗେ, ବହୁତ କଷ୍ଟ କଷ୍ଟ କେସ୍ ମଧ୍ୟ ଆସିଛି, ତା ମଧ୍ୟରେ ମଧ୍ୟ ସେ ନିଜର ଜ୍ଞାନ ବଳରେ ଅସାଧାରଣ ଶକ୍ତିର ପରିଚୟ ଦେଇଥିଲେ। ଯେତେବେଳେ କଣ କେସ୍ ଆସେ, ଯେତେବେଳେ ଦିଟା ଓକିଲ ମଧ୍ୟରେ ଲଢେଇ ହୁଏ, ଦିଟା ଓକିଲ ମଧ୍ୟରେ ଲଢେଇ ହୁଏ କୋର୍ଟରେ, କୋର୍ଟ ଦେଖିଥିବ ଏଥିରେ ମୁଭି ଫୁଭିରେ ଦେଖିଥିବ, ତାଙ୍କ ଭିତରେ କେମିତି ବାର୍ତ୍ତାଳାପ, ଇଏ ତା କଥା କାଟିବ ସିଏ ଆ କଥା କାଟିବ, ବହୁତ ସାରା ମୁଭିରେ ଏବେ ଆସିଗଲେ। ତ ସେଠି ସେଇ ଯୋଉ ଜ୍ଞାନ ଜଣେ ତମକୁ କଣ ଖାଲିରେ ତମେ ବିନା କିଛି ପ୍ରମାଣରେ ବିନା କିଛି ଲଜିକରେ ତ କାହାକୁ କାଟି ପାରିବନି ନା, କଥାରେ ନ ଖାଲି କଥା କହିଦେଲେ ହବ କି, ସେଥିପାଇଁ ଜ୍ଞାନ ଦରକାର, ବହୁତ ପଢିବାକୁ ଦରକାର। ସେଥିପାଇଁ ଓକିଲ ମାନଙ୍କର ବହୁତ ବଡ ବଡ ବହି ମାନେ ଖାସ ମରା ହେଇଥିବ, ଗୋଟେ ଲାଇନ ଜାଣିବା ପାଇଁ ହେଲେ ତାଙ୍କୁ ଏଡ଼େ ଘଣ୍ଟା ବହି ଖେଳେଇକି ପଢିବାକୁ ପଡେ, ମାନେ ମାତ୍ର ଗୋଟେ ଲାଇନ ସେଥିରେ ଥିବ ତାଙ୍କର ଦରକାରୀ ଲାଇନ, ସେତିକିବେଳେ ଯୋଉ କେସ୍ ଲଢୁଥିବେ ସେ ଗୋଟେ ଲାଇନ ଦରକାର ଥିବ, କିନ୍ତୁ ସିଏ ପଢିବେ ଏତେ ଏତେ ମୋଟା ଦିଟା ଚାରିଟା ବହି ଖେଳିଲା ପରେ ସେ ଲାଇନ ର କନ୍କ୍ଲୁଜନ ପାଇବେ ଆଉ ଯାଇକି ସେଟା ଶୋ କରନ୍ତି ତାଙ୍କର ଅଦାଲତରେ। ତେଣୁ ସେଇଭଳିଆ ଯୋଉ କେତେ କମ୍ପ୍ଲିକେଟେଡ କେସ୍ ଗୁଡାକ ଆସେ, ସବୁ କେସ୍ ଗୁଡାକ ସାଧା ସିଧା ଜମି ବାଡି ଅଳିଆ ହେଇଛି ଆସ ବାଣ୍ଟି ଗୁଣ୍ଠିରେ ବା, ସେମିତି ନାହିଁ, ବହୁତ ସାରା କଷ୍ଟ ଦ୍ୱନ୍ଦ୍ୱାତ୍ମକ କେସ୍ ମଧ୍ୟ ଆସିଥାଏ ଅଦାଲତରେ, ସେୟାକୁ ମଧ୍ୟ ସେ ତାଙ୍କର ଜ୍ଞାନ ଦ୍ୱାରା ଅସାଧାରଣ ଶକ୍ତିର ପରିଚୟ ଦେଇଥାନ୍ତି ଦେଇଥାନ୍ତି ସେ ଯୋଉ କେସ୍ ଗୁଡିକୁ ସମାଧାନ କରିକି ନିଜ ଜ୍ଞାନ ବଳରେ ଆଇନ ଜ୍ଞାନ ଦ୍ୱାରା ସମାଧାନ କରିକି। ପୁରୀ ଜଗନ୍ନାଥଙ୍କ ଦେଉଳରେ ଭାର ଯେତେବେଳେ ଇଂରେଜ ସରକାର ନିଜ ହାତକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ କହିଲେ ପୁରୀର ଗଜପତି ମହାରାଜା ଓଡ଼ିଆ ଜାତିର ପୂଜନ, ତାଙ୍କୁ ଓଡ଼ିଆ ମାନେ ଠାକୁର ରାଜା ବୋଲି ସମ୍ମାନ କରୁଛନ୍ତି। ଗୋଟେ ସମୟ ଆସିଥିଲା ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ ଓଡ଼ିଶାକୁ, ଇଂରେଜ ମାନେ ଚାହିଁକି ବସିଥିଲେ କଣ କରିବା ପାଇଁ କି ଜଗନ୍ନାଥ ଦେଉଳର ଭାର ଯେତେବେଳେ ଇଂରେଜ ସରକାର ନିଜ ହାତକୁ ନେବାକୁ ବସିଲେ, ଜଗନ୍ନାଥ ଦେଉଳର ଭାର ସାଧାରଣ ଏବେ ସିନା ପ୍ରଶାସନ ହଉଛି, ସେତେବେଳେ କଣ ରାଜାମାନଙ୍କ ହାତରେ ପୁରୀର ରାଜା ଯିଏ ତାଙ୍କ ମାନଙ୍କ ହାତରେ ଥିଲା, କିନ୍ତୁ ସେ ଚାହୁଁଥିଲେ ସେତେବେଳେ ଇଂରେଜ ମାନେ ନିଜ ହାତକୁ ନବା ପାଇଁ, ସେତେବେଳେ ମଧୁବାବୁ କଣ କହିଥିଲେ ଯେ ପୁରୀ ଗଜପତି ମହାରାଜା ହଉଛନ୍ତି ଓଡ଼ିଶାର ଓଡ଼ିଆଙ୍କର ପୂଜନୀୟ, ଓଡ଼ିଆ ଜାତିର ପୂଜନୀୟ, ଓଡ଼ିଆ ଜାତି ତାଙ୍କୁ ପୂଜା କରନ୍ତି, ମାନେ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରନ୍ତି ପୁରୀର ରାଜା ଯୋଉମାନେ ଜଗନ୍ନାଥଙ୍କର କରନ୍ତି ଦେଖାଶୁଣା କରନ୍ତି, ତାଙ୍କର ଭାର ନେଇଥାନ୍ତି ମନ୍ଦିରର ଭାର, ତାଙ୍କୁ ମଧ୍ୟ ସେତିକି ଓଡ଼ିଆ ମାନେ ପୂଜା କରନ୍ତି, ତାଙ୍କୁ ମଧ୍ୟ ସେତିକି ପୂଜନୀୟ, ପୂଜା ମାନେ କଣ ଖାଲି ଧୂପ ଦେଇକି ଆଉ କଣ ସବୁ ପୂଜା କରିବେନି, ମାନେ ସମ୍ମାନ ସେତିକି
ଭଗବାନ ଙ୍କୁ ଯୋଉ ଆଖିରେ ଦେଖନ୍ତି ସେ ରାଜାଙ୍କୁ ମଧ୍ୟ ସେଇ ଆଖିରେ ଦେଖନ୍ତି। ତାଙ୍କୁ ଓଡ଼ିଆ ମାନେ ଠାକୁର ରାଜା ବୋଲି ସମ୍ମାନ କରନ୍ତି। ତ ଏବେ ବି କହୁଛନ୍ତି ପୁରୀର ରାଜା ମାନଙ୍କୁ ଠାକୁର ରାଜା ଏବେ ବି କହନ୍ତି। ତେଣୁ ଓଡ଼ିଆ ମାନେ ପୁରୀ ରାଜାଙ୍କୁ ଯୋଉମାନେ ମନ୍ଦିରର କାମ କରନ୍ତି, ଦେଉଳ ମାନଙ୍କର ଭାର ନିଅନ୍ତି, ଜଗନ୍ନାଥ ଦେଉଳର, ତାଙ୍କୁ ଠାକୁର ରାଜା ବୋଲି ଓଡ଼ିଆ ମାନେ। ପୃଥିବୀରେ ଏପରି ରାଜା ନାହିଁ ଯାହାର ନାମରେ ଗୋଟିଏ ବର୍ଷ ଗଣନା ହୁଏ। ତେଣୁ ଏଠି ମଧୁବାବୁ କହୁଛନ୍ତି ବର୍ଷ ଗଣନା ହୁଏ, ଯୋଉ ଅଙ୍କ ଅଙ୍କ ଗଣନା ହୁଏ, ପୃଥିବୀରେ ଆଉ କୋଉ ଜାଗାରେ ଏମିତି କୋଉ ରାଜା ନାହାନ୍ତି ଯାହାଙ୍କର ନାମରେ ବର୍ଷ ଗଣନା କରାଯାଏ, କୋଉ ରାଜା ନାହାନ୍ତି। କିନ୍ତୁ ଓଡ଼ିଆ ଜାତିର ଜାତକରେ ପୁରୀ ରାଜାଙ୍କ ଅଙ୍କ ବସେ। ଯେତେବେଳେ ଆମର ଜାତକ ଓଡ଼ିଆ ଜାତକ ବସେ, ଆମର ଜାତକ କିଏ ପଢିଥିବ ଶ୍ରୀ ଶ୍ରୀ, ତାଙ୍କ ସବୁ ଗୋଟେ ଏତେ ବଡ ନାଁ ପୁରୀ ରାଜାଙ୍କ ନାଁ ନଥାଏ କିଛି ଜାଣିଛ? ସେଟା ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟକ କଳବରଗେଶ୍ୱର ଏମିତି ଗୋଟେ ନାଁ ନଥାଏ? ତମେ ଏଥିରେ ବି ଲେଖିଥିବ ହଉଛି ନାମ ଜାତକରେ ଜାତକ ନାଇଁ ଜଗନ୍ନାଥ ଯୋଉ ତମର ପୁରୀ ରାଜା ଯେ ତାଙ୍କୁ ଗୋଟେ ସମ୍ମାନର ନାଁ ଉପାଧି ଦିଆଯାଏନି ଦିଆଯାଏନି। ସବୁ ଯେତେ ପୁରୀ ରାଜା ଗୋଟେ ପରେ ଗୋଟେ ପିଢି ପରେ ପିଢି ହେଇଛନ୍ତି ସମସ୍ତଙ୍କର ଗୋଟେ ସମ୍ମାନର ନାଁ ଦିଆଯାଏନି? ଓମ୍ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋପି କର୍ଣ୍ଣାଟକ କଳବରଗେଶ୍ୱର କହିକି ଏତେ ବଡ ଗୋଟେ ଉପାଧି ଥିବ, ତାପରେ ତାଙ୍କ ନାଁଟା ଥିବ ନଥାଏ କି? ତ ଏଠି କହୁଛନ୍ତି ମଧୁବାବୁ କଣ କହୁଛନ୍ତି, ଓଡ଼ିଆ ଆଜି ପର୍ଯ୍ୟନ୍ତ ପୃଥିବୀରେ ଅନ୍ୟ କୌଣସି ରାଜ୍ୟର ରାଜାମାନଙ୍କର ଅଙ୍କ ବସେନି। ତାଙ୍କ ନାଁ କୋଉ ଅଙ୍କର ରାଜା, ଏଇ ଅଙ୍କର ରାଜା, ସେ ନଅଙ୍କ ଦୁର୍ଭିକ୍ଷ କଣ? ନଅଙ୍କ ଦୁର୍ଭିକ୍ଷ ମାନେ ଯୋଉ ରାଜା ଶାସନ କରୁଥିଲେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ଯୋଉ ରାଜା ଶାସନ କରୁଥିଲେ ସେତେବେଳେ ତାଙ୍କୁ 9 ବର୍ଷର ଶାସନ କରିଥିଲେ, 9 ଅଙ୍କ ଶାସନ କରିଥିଲେ, 9 ଅଙ୍କ, 10 ଅଙ୍କ, 12 ଅଙ୍କ ଏମିତି ସବୁ ଅଙ୍କ ଥାଏ। ତ ସେଇଭଳିଆ ଯେ କୁହାଯାଉଛି ପୃଥିବୀରେ ଆଉ କୋଉ ଜାଗାରେ ରାଜାମାନଙ୍କ ଅଙ୍କର ଏତେ ପ୍ରାୟୋରିଟି ଦିଆଯାଏ, ଅଙ୍କ ବୋଲି କିଛି ଗଣନା ଅଙ୍କରେ ବର୍ଷ ଗଣନା କରାଯାଏନି, କିନ୍ତୁ ଓଡ଼ିଆ ଜାତିର ଜାତକରେ ପୁରୀ ରାଜାଙ୍କ ଅଙ୍କ ବସେ। ଓଡ଼ିଆ ଓଡ଼ିଆ ଜାତିର ଜାତକରେ ଯୋଉ ଆମର ଜାତକ ଲେଖା ଅଛି, ଜାତକ ତାଳପତ୍ରରେ ଲେଖାଯାଏ, ଲେଖନରେ ତାଳପତ୍ର ଲେଖାଯାଏ, ତା ଦେହରେ ପୁରୀ ରାଜାଙ୍କ ଅଙ୍କ ବସେ ବୋଲି କହିଛନ୍ତି। କି ଜାତକ ଦେଖିଛ? ତାଳପତ୍ର ଲେଖାଯାଏ, ତାଳପତ୍ରରେ ଲେଖାଯାଏ, ମୁଁ ଜାଣିଛି କିନ୍ତୁ ମୁଁ ଜାତକଟା କେବେ ଥିବ ଯେ ଘରେ ବାପା ମା ରଖିଥିବେ ଆଉ, ଆମେ ଏତେ ଯେହେତୁ ପଢାପଢିରେ ଏତେ ଏପଟେ ରହିଗଲେ ଆଉ ଜାତକ ଉପରେ ଏତେ ଜ୍ଞାନ ନଥାଏ। ଥାଏ ସମସ୍ତଙ୍କ ଗୋଟେ ଗୋଟେ ଜାତକ ଥାଏ ଯୋଉଟା କି ତାଳପତ୍ରରେ ଲେଖା ହେଇଥାଏ, ଗୋଟେ ଆଗରୁ କିନ୍ତୁ ସେ ଜାତକର ବହୁତ ଗୁରୁତ୍ୱ ଥିଲା, ଏବେ ଗୁରୁତ୍ୱ ନାହିଁ। ବାହାଘର ବ୍ରତ ଘର ଯାହା ହେଲେ ଜାତକ ଦେଖା ହୁଏ, ଜାତକ ଏତେ ନାହିଁ କାହିଁକି ନା ବାହାଘର ବି ଆଉ ଜାତକରେ ପଡୁଛି, ବାହାଘର ବି ଏମିତି ସେମିତି ହେଇଯାଉଛି। କିନ୍ତୁ ଗୋଟେ ସମୟ ଥିଲା ଜାତକ ନ ପଡିଲେ ବାହାଘର ହେଇପାରିବ। ଇଭେନ୍ ଆଜି ବି ଗୋଟେ ଗୋଟେ ଏରିଆକୁ ଯାଅ, ଏବେ ତମେ ଆଜି ବି ଗୋଟେ ଗୋଟେ ଜାଗାରେ ଜାତକ ନ ପଡିଲେ ବାହାଘର ହେଇପାରିବ, ବ୍ରତ ଘର କଥା କହିବିନି କିନ୍ତୁ ବାହାଘର ଜାତକ ନ ପଡିଲେ ହେଇପାରିବ। ସେଇ ଯୋଉ ଓଡ଼ିଆ ଜାତକ ତାଳପତ୍ରରେ ଲେଖିବ, ତାଳପତ୍ର ଭୁଜପତ୍ର ଲେଖିବେ ଯୋଉ ଜାତକ, ତା ଦେହରେ ମଧ୍ୟ ପୁରୀ ରାଜାଙ୍କ ଅଙ୍କ ବସେ ବୋଲି କିଏ କହୁଛନ୍ତି? ମଧୁବାବୁ କହୁଛନ୍ତି। ତାହାକୁ ବ୍ରିଟିଶ ମାନେ ଯୋଉ ନବାକୁ ଚାହୁଁଥିଲେ ଶାସନ ଭାର ବଡ ଦେଉଳର ସେଇଟା, ସେପରି ରାଜାଙ୍କ ହାତରୁ ଜଗନ୍ନାଥଙ୍କ ପୂଜା ଭାର କାଢି ନେଇ ଖ୍ରୀଷ୍ଟିଆନ ସରକାର ତହିଁରେ ଭାର ଗ୍ରହଣ କରିବେ, ମଧୁସୂଦନ ଦାସ ଜୀବିତ ଥାଉ ଥାଉ ତାହା କରାଇ ଦେବେ। ଆଚ୍ଛା ଯେତେବେଳେ ସେ ଓକିଲାତି କରୁଥିଲେ ଲଢୁଥିଲେ ସବୁ କେସ ଲଢୁଥିଲେ, ବଡ ବଡ କମ୍ପ୍ଲିକେଟେଡ କେସ ଗୁଡାକ ସେ ଲଢୁଥିଲେ, କଷ୍ଟ କଷ୍ଟ କେସ ଗୁଡାକ। ସେତେବେଳେ ଇଂରାଜୀ ମାନେ କଣ କରୁଥିଲେ, ତାଙ୍କର ବଡ ଦେଉଳର ଭାର କିଏ ଗ୍ରହଣ କରିବ ବୋଲି ଇଂରାଜୀ ମାନେ ନିଜ ହାତକୁ ନବା ପାଇଁ ବସିଲେ। ଇଏ ସେଇଠି ପ୍ରତ୍ୟୁତ୍ତର ଦେଇକିନା ବିରୋଧ କରିକି ମଧୁବାବୁ କହିଥିଲେ, ଓଡ଼ିଆ ଜାତିର ଗୌରବ ହଉଛନ୍ତି ରାଜା, ଠାକୁରଙ୍କୁ ଯେତିକି ଓଡ଼ିଆ ଜାତି ସମ୍ମାନ କରନ୍ତି ସେ ରାଜାଙ୍କୁ ପୁରୀ ରାଜାଙ୍କୁ ସେତିକି ସମ୍ମାନ କରନ୍ତି, ତାଙ୍କୁ ଠାକୁର ରାଜା ବୋଲି ଆଖ୍ୟା ଦେଇଛନ୍ତି। ତେଣୁ ପୃଥିବୀର କୌଣସି ରାଜାଙ୍କର ବର୍ଷ ଗଣନା କାହା ତାର ଜନ୍ମ ବର୍ଷ ଅଙ୍କ ଗଣନାରେ ହେଇପାରେନି, କିନ୍ତୁ ପୁରୀ ରାଜାଙ୍କର ଠାକୁର ରାଜାଙ୍କର ଓଡ଼ିଆର ଜାତିର ପ୍ରତ୍ୟେକଟି ଲୋକର ଜାତକରେ ତାର ବର୍ଷ ଅଙ୍କ
सामिल अच्छी तेणु करातु शासन काढ़ी नहीं कि तमें ख्रीटियान मान हाथ में आम देपर जहाँ कदापि ख्रीटियान कलिकता हाइकोर्ट पर्यंत सरकार विरोधी मकदमा लड़ा पर शेष सरकार सहित मकदमा रखा कर हाथ को जा जो केस लड़ूले जो इंग्रेज मान हाथ को जीव ना पूरी राजा हाथ में रोक जगन्नाथ देवल रहा कहा हाथ में रोक से केस टा को लड़ूले कलिकता हाईकोर्ट पर्यटन सरकार विरुद्ध में मकदमा लड़ा पर मकदमा लड़ा केते बार जाए सरकार विरुद्ध जो मकदमा टा लड़ाई जाए कलिकता हाईकोर्ट पर शेष सरकार पूरी राजा सहित मकदमा रक्षा कर बाध्य पूरी राजा सहित मकदमा रक्षा कर म्यूचुअल जो हुए रफा दफा कले जोटा कि हाँ पूरी राजा ही जगन्नाथ देवल भार ग्रहण करेंगे इंग्रेज मैंने से भार ग्रहण कर शेष मुहूर्त रफा दफा कलिकता हाईकोर्ट रचारपति मान आगे पूर्वोक्त उड्र साहेब मान कहले मकदमार सुफलता ओडिया युवपति कृतित्व जो मिलला खाली जिते पाईगले ओडिया मैंने सॉरी ठाकुर राजा जगन्नाथ मंदिर जगन्नाथ रौल मान सब ग्रहण कर भार ग्रहण करते कलिकतार विचारपति इंफ्रांस कौन कहले जो सफलता टा मिली तम जो जीति प्रत्येक ओडिया जो जीतिले जीतिले कहीं मन थी उद्देश्य ओडिया मान प्रत्येक ओडिया मान उद्देश्य ठाकुर राजा ही भार ग्रहण कर इंग्रेज मैंने ग्रहण करते चाहिए कि नहीं तो से जो सफलता पाइल तार मुख्य श्रेय भाग मधुबाबू विच्छिन्न ओडिशावासी अंचल एकत्रीकरण मधुसूदन जीवन सर्वश्रेष्ठ साधन विच्छिन्न ओडिशावासी जो कटक एरिया आम गले मलकानगिरी तार जो कटक एरिया अच्छी जो जीवा आसवा हुए नहीं गोटे लगे कि माओवादी टाइप फिल्म बाहरी ना गोटे दमन फिल्म मलकानगिरी जो विच्छिन्न गमनागमन सुविधा ना जीवा आसवर सुविधा ना गाड़ी घोड़ा डाक्तखाना किसी नहीं विच्छिन्न अंचल ओडिशा भाषी अंचल एकत्रीकरण मधुसूदन जीवन सर्वश्रेष्ठ साधन ओडिशा सब जगह को गोटे करते कटक एरिया अच्छी सब ओडिशा सारा विच्छिन्न अंचल अच्छी सब को मिस गोटे एक्जुट करने चाहते उत्कल रतक अंश मध्यप्रदेश में कौ कौ जगार उत्कल किसी अंश मिसी जाए उत्कल हूँ ओडिशा हाँ ओडिशा किसी अंश मध्यप्रदेश में मिसी केतेक बंगदेश मिसी केतेक अंश बिहार और केतेक अंश मांद्राज रही हेतु ओडिया मान हिंदी बंगला और तेलंगी भाषा शिक्षा करने को पड़ू तो ओडिशा जेहेतु ओडिशा किसी अंश ये सब जगह मिसी तुमको जो जगह मिसी जो जगह रही से भाषा शिखा को पड़ो तुम्हें सहित कम्युनिकेट कमी कर कथबार्ता कर आज जो तुम आम ओडिशा किसी अंश बंगला